ପିଇବା ସଂଖ୍ୟା ନିଶା ଖାଇବା ସଂଖ୍ୟା ବଢ଼ୁଛି ତା କେହି ରୋକିପାରିବେନି। ବଡ଼ ଦୁଃଖର ବିଷୟ, ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, 5T ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରୁଛି, ରେଭେନ୍ୟୁ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି। ମୋ ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଶେଖରପୁର, ଦାରୁଟେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଆମର ଛତାବର, ଗିରିଙ୍ଗାପୁର, ମେଣ୍ଢାସାଳ, ମଦନପୁର, କାଇମାଟିଆ, କାଇମାଟିଆ ରୋଡ଼, ବୌଡ଼ କାଶ୍ମୀର, ହରିଶଲ, ତରାବେଇ, ତିରିମଲ, ଖୁଦପୁର, ପୋଡ଼ଫଡ଼ା, ବରୁଣେଇ ଚାରିପାଖ, ସାରୁଅ ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳୀ ସମସ୍ତ ଜମି 90% ଏଇ ସରକାର ବେଳେ ବିକ୍ରି ସରିଲାଣି, ସବୁ ଅଣ ଓଡ଼ିଆକୁ ଦିଆହେଇଛି। ଶାଗ ମୁଗ ରେଟ୍ରେ ଆମର ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି, ମେଳଣ ପଡ଼ିଆ, ଆମର ସ୍କୁଲ ପଡ଼ିଆ, ଗ୍ରାମ୍ୟ ପଡ଼ିଆ, ମନ୍ଦିର ପଡ଼ିଆ, ଆମ ଗଛ, ଗାଁର କୋଠ ପୋଖରୀ ସବୁ ଦଖଲ କରିବାକୁ ଯେତେବେଳେ ଯାଉଛନ୍ତି ଗଣ୍ଡଗୋଳ ଆରମ୍ଭ ହେଲାଣି। କାଲି ଜିଲ୍ଲାପାଳ ଖୋର୍ଦ୍ଧା ଅଫିସ ଘେରାଉ ହୋଇଥିଲା, ଜଟଣୀ ଘେରାଉ ହୋଇଛି, ତହସିଲ ଅଫିସ ଭୁବନେଶ୍ୱର ଘେରାଉ ହୋଇଛି, ଆଜି ବିଧାନସଭାରୁ ଉଠେଇଛୁ। ଯଦି ଆଉ ଇଞ୍ଚେ ଜମି କେଉଁ ଗାଁର, କେଉଁ ଶିଳ୍ପପତି କି କେଉଁ ରାଜ୍ୟର ଯିଏ ଆସୁ ଯଦି ଦିଆଯାଏ, ସେ JCP ଯେଉଁ କର୍ମଚାରୀଙ୍କ ହାତ ଯୋଡ଼ି କହୁ ତୁମ ପଳା, ତୁମ ଜୀବନ ସହିତ ତୁମେ ଖେଳନି, ସାଂଘାତିକ ପରିସ୍ଥିତି ହେବ, ଘେରର ସୀମା ନାହିଁ, ଆମେ ବଞ୍ଚିବୁ କେମିତି? ମହତାବ ରାଜଧାନୀ କଲେ ୟା ବୋଲି ଆମକୁ କୋଣା କରିକିରି ଆମକୁ ଜିଅନ୍ତାରେ ପୋଡ଼ିକି କରିବ ରାଜଧାନୀ? ଏଠି ନବୀନ ପଟ୍ଟନାୟକ ଆମ ବେଳ ପଡ଼ିଆ ନେଇଯିବ, ସ୍କୁଲ ପଡ଼ିଆ ନେଇଯିବ, ଖେଳ ପଡ଼ିଆ ନେଇଯିବ, କୋଠ ପଡ଼ିଆ ନେଇଯିବ, ଗାଁ ଦାଣ୍ଡ ନେଇଯିବ, ପୋଖରୀ ନେଇଯିବ, ଏ ପରିସ୍ଥିତି ଆମେ କେବେ ସୁଯୋଗ ଦେବୁନି। ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ, ଯଦି କିଛି ଅପ୍ରୀତିକର ଘଟଣା ହେବ ସେଥିପାଇଁ ଦାୟୀ ରହିବେ ନବୀନ ବାବୁ ନିଜେ। ଦ୍ୱିତୀୟ, ଟୁରିଜିମ ଡେଭଲପମେଣ୍ଟ ପରି ବଡ଼ ବଡ଼ DB ବାଡ଼ଉଛନ୍ତି, ଖାଲି ଡ୍ରମ୍ ବାଡ଼ଉଛନ୍ତି, ଆମେ ସବୁ ନେଉଟେଇ ପକେଇଲୁ। ହରେକୃଷ୍ଣ ଏ ଜାନିକି ବଲ୍ଲ ପଟ୍ଟନାୟକ ଆରମ୍ଭ କରିଥିଲେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭଟାକୁ ଡେଭଲପ୍ କରିବା ପାଇଁ, ଯାହା ହେଉ ସେ କରିଦେଇ ଯାଇଛନ୍ତି। ପୁରୀରୁ କୋଣାର୍କ ଲକ୍ଷ ଲକ୍ଷ ଟୁରିଷ୍ଟ ବାହାରୁ ଆସିକି ଯାଉଛନ୍ତି, ପୁରୀ ଆହୁରି ଆସୁଛନ୍ତି। ଯଦି ଏଇଟା କମ୍ପ୍ଲିଟ୍ ହେଇଯାଆନ୍ତା, କେହି ଯା ଟୁରିଷ୍ଟ ସାରା ବିଶ୍ୱରୁ ଆସନ୍ତି, କାରଣ ଯେତେ ଦେଶ ଡେଭଲପ୍ କରିଛି, ଜାପାନ, ଚାଇନା, ଆମେରିକା, ଜର୍ମାନ, ଫ୍ରାନ୍ସ, ସମୁଦ୍ର କୂଳ, ସି ବିଚ୍ ଡେଭଲପ୍ ହେଲେ ଦୁନିଆ ହୋଟେଲ, ଦୁନିଆ ମାର୍କେଟ, ଦୁନିଆ ଶିଳ୍ପ, ଦୁନିଆ ହେଇଯିବ, ଦୁନିଆ ଲୋକ ବଞ୍ଚିଯିବେ। ଏ ସରକାର କିଛି ନାହିଁ, କିଛି ଯୋଜନା ନାହିଁ। ଯାହା ଜାନିକି ପଟ୍ଟନାୟକ ଆରମ୍ଭ କରିଥିଲା, ଆଜି ମୁଁ ପ୍ରସ୍ତାବ ଦେଇଛି, ବରୁଣେଇଟାକୁ କିଏ ଅବସ୍ଥାରେ ପକେଇଛନ୍ତି? ସାରା ବିଶ୍ୱ ଜାଣିଛି ଭାରତବର୍ଷ ବ୍ରିଟିଶମାନେ ସାରିଆର ଦଖଲ କଲେ, କେବଳ ଏଇ ଖୋର୍ଦ୍ଧା ଭୁବନେଶ୍ୱର ଏଇ ଅଞ୍ଚଳ କଟକ ଧରି, ପୁରୀ ଧରି, ବ୍ରହ୍ମପୁର ଧରି, ଏଇ ଧରି ଲାଷ୍ଟକୁ ଆସିଥିଲେ ଇଣ୍ଡିଆ ଦଖଲ କଲା ପରେ, ତା'ର ଡେଭଲପମେଣ୍ଟ ହେବନି। କେଦାରଗୌରୀ ଯେଉଁ ଅବସ୍ଥା, ବିଶ୍ୱ ପ୍ରସିଦ୍ଧ ପାଣି, ପୋକ ଜୋକ ଖାଲି ବୁଲୁଛନ୍ତି, ନିଷ୍କାସନ ହେଇପାରୁନି, କିଛି ଡେଭଲପମେଣ୍ଟ ତା'ର କିଛି ହେବନି। ଆଜି ଏଇ ଗୁଡ଼ିଏ ପ୍ରସ୍ତାବ ଦିଆହେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଥିଲା, ଏ ଯେଉଁ ମଦ, ବ୍ରାଉନ୍ ସୁଗର, ଚରସ ଜୋରରେ ବ୍ୟାପିଛି ଚାରିଆଡ଼େ, ଯେଉଁ ଗାର୍ଡ଼େନକୁ ଯିବ, ଯେଉଁ କଲେଜ ପାଖକୁ ଯିବ, ଛାତ୍ର, ଯୁବକ, ଯୁବତୀ, ବୟସ୍କ, ବୁଢ଼ା, ବୁଢ଼ୀ, ନାନାଦି ପ୍ରକାର ଗଞ୍ଜେଇ ଫଞ୍ଜେଇ ଖାଇକିରି ଚାରିଆଡ଼େ ଯେଉଁ କିଳିଙ୍କାର ଚାଲିଛି, ଚୋରି ଚାଲିଛି, ମର୍ଡ଼ର ଚାଲିଛି, ଡକାୟତ ଚାଲିଛି, ରାଜଧାନୀ ଚାଲିଛି, ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ତାକୁ କଡ଼ାକଡ଼ି କରିବା ପାଇଁ ଷ୍ଟାଫ୍କୁ ମଡର୍ଣ୍ଣାଇଜ୍ କର, ମଡର୍ଣ୍ଣ ଆର୍ମ ଦିଅ, ଏବଂ ଏକ୍ସାଇଜ୍ ପୋଲିସ୍ ଷ୍ଟେସନ୍ କର। ଆମେ କରିଥିଲୁ, ଆମେ ମଡର୍ଣ୍ଣ ଆର୍ମ AK-44 ବି ଦେଇଥିଲୁ, ଭେହିକିଲ୍ ଦେଇଥିଲୁ, ତାଙ୍କୁ କ୍ୱାର୍ଟର୍ ଦିଅ। ହାରାହାରି 6,500 କୋଟି ଟଙ୍କା ବାର୍ଷିକ ଆଦାୟ ହେଉଛି ଏକ୍ସାଇଜ୍ ଜରିଆରେ। ସରକାର ଏତେ ପଇସା କରିବେ, ଗୋଟେ ଏକ୍ସାଇଜ୍ ଥାନା କରିବେନି, ଷ୍ଟାଫ୍ ବଢ଼େଇବେନି, ମଡର୍ଣ୍ଣ ଆର୍ମ ଦେବେନି, କ୍ୱାର୍ଟର୍ କରିବେନି। ତେଣୁ ଆଜି ମୁଁ ପ୍ରସ୍ତାବ ଦେଇଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ମଡର୍ଣ୍ଣାଇଜ୍ କର, ଆହୁରି ଟାଇଟ୍ କର,
ପିଇବା ସଂଖ୍ୟା ନିଶା ଖାଇବା ସଂଖ୍ୟା ବଢ଼ୁଛି ତାକୁ କେହି ରୋକିପାରିବେନି ଭଗବାନଙ୍କ ବ୍ୟତୀତ କେଉଁ ସରକାର ନା ଭାରତ ଓଡ଼ିଶା ସରକାର ନିଶା ଏତେ ଜୋରରେ ବ୍ୟାପୁଛି ଯୁବକ ଯୁବତୀମାନେ ମାତି ଯାଉଛନ୍ତି ଅତି ଶିକ୍ଷିତ ଯୁବକ ଯୁବତୀ ବେଶୀ ମାତୁଛନ୍ତି ତାକୁ ଚେକ୍ କରିବାକୁ ହେଲେ ସ୍ପେଶାଲ ସ୍କ୍ୱାଡ୍ କର ଇମିଡ଼ିଏଟ୍ ଖବର ପାଇବ ପଠେଇ ଯାଉ ଗୋଟେ ସ୍କ୍ୱାଡ୍ ଯିବ ରେଡ୍ କରିବ ଏଠି ଖବର ପାଇଲ ପଠେଇଲ ରେଡ୍ କରିବ ତାହେଲେ ଏକ୍ସାଇଜ୍ ଟାଇଟ୍ ହେବ ନିଶା ଖାଇବା ସଂଖ୍ୟା କମିବ।